ओम नमः भगवते श्री पुरुषोत्तमाय बागार्थं विव संप्रुक्तो बागार्थं प्रतिपत्तये जगतः पितरौ वन्दे पार्वती परमेश्वरौ। दिव्य आत्मन दिव्यवाणी ये जो अभूतपूर्व अध्याय ये अध्याय रे आज गोटे एमितिका शब्द को चिन्हिबा, ये शब्द को चिन्हिबा दरकार। ये गुण नुहे, ये मनुष्य जीवन रे आपको आपण हबनी, किंतु ये शब्द पाई अनेक तर्क अनेक वितर्क, ये शब्द को चिन्हिबार आवश्यकता अछि। आउ ये शब्द को चिन्हिले गोटाए समाज संस्कार बाट मिलिबो। कौन से शब्द ना? शब्द होचे ब्रह्म। अनेक बार अनेक थर आम शब्द को शुणीचु, आमर उत्कलीय माटीर परंपरार दियो, सकल जनमानसर विश्वासर दियो, जगतरनाथ जगन्नाथ यांकु आम कहुचु दारु ब्रह्म। पुणी यांक पाखरे पढ़ा जाउथिबा भागवत से शब्द ब्रह्म। ये प्रभु जेतेबेले बड़ सिंहार बेश परे शयन करंती ସେତେବେଳେ ଯେଉଁ ଗ୍ରନ୍ଥ ପଢ଼ା ଯାଏ ସେ ହେଉଛି ସଙ୍ଗୀତ ବ୍ରହ୍ମ, ଗୀତ ଗୋବିନ୍ଦ। ପୁଣି ଏ ପ୍ରଭୁଙ୍କ ପାଖରେ ଯେଉଁ ଅନ୍ନ ପ୍ରସାଦ ମିଳେ, କୈବଲ୍ୟ କଣିକା ବା ଅଭଡ଼ା, ତାକୁ କହୁ ଆମେ ଅନ୍ନ ବ୍ରହ୍ମ। ଇଏ ବ୍ରହ୍ମମୟ ଦେବତା। ଆଉ ଏଇ ଯେଉଁ ବ୍ରହ୍ମ ଶବ୍ଦ ଇଏ ସଦାସର୍ବଦା ଆଲୋଡ଼ନ କରେ। ଇଏ ସତରେ ଦେଖିବାକୁ କେମିତିକା, କାଳିଆ ନା ନେଳିଆ, ଧଳା ନା ନାଲିଆ, ପୁଣି ସତରେ ଟାଣ ନା ନରମ, କେହି ଆଜି ପର୍ଯ୍ୟନ୍ତ ଜାଣିନି। କିନ୍ତୁ ଏ ବ୍ରହ୍ମ ଶବ୍ଦର ଆଲୋଡ଼ନ ଭିତରେ, ଏଇ ବ୍ରହ୍ମ ଶବ୍ଦର ପରିଧି ଭିତରେ ଚକ୍ରାକାର ଭାବରେ ଆମେ ସମସ୍ତେ ଘୁରୁଥାଇ, ଗୋଟାଏ ସନ୍ଦେହ ଆପଣଙ୍କର ଦୂର କରୁଛି। ଇଏ ବ୍ରହ୍ମ ଯେଉଁ ଶବ୍ଦ, ଯଦି ବ୍ୟାକରଣଗତ ଦୃଷ୍ଟିରୁ ଦେଖନ୍ତି, ଇଏ ବ୍ରହ୍ମ ହେଉଛି ଗୋଟେ କ୍ଳିବଲିଙ୍ଗ ଯୁକ୍ତ ଶବ୍ଦ। ଇଏ ନା ପୁରୁଷ ନା ନାରୀ, ତେଣୁ ସେଇଥିପାଇଁ ଆମ ଜଗନ୍ନାଥ ମହାପ୍ରଭୁ ଦାରୁ ବ୍ରହ୍ମ ଦିଅ। ଇଏ ପୁରୁଷ ବି ହେଇପାରନ୍ତି, ଇଏ ନାରୀ ବି ହେଇପାରନ୍ତି। ଇଏ ବ୍ରହ୍ମ ଶବ୍ଦର ସାର୍ଥକତା। ପୁଣି ଏ ବ୍ରହ୍ମ ଏମିତିକା ଜିନିଷ, ଯେଉଁ ବ୍ରହ୍ମକୁ ନେଇ ଆମ ଭିତରେ ଅନେକ ପ୍ରଶ୍ନ। ସେଇ ବ୍ରହ୍ମ ପୁରୁଷ ବା ସେଇ ବ୍ରହ୍ମବେତା ନାରାୟଣଙ୍କର ଅଙ୍ଗରୁ, ବ୍ରହ୍ମବେତା ହେଉଛନ୍ତି ନାରାୟଣ, ତାଙ୍କରି ଅଙ୍ଗରୁ ସକଳ ସୃଷ୍ଟି, ସକଳ ସୃଷ୍ଟି କଥାରେ କହିଲେ ହେବନି। ଗୋଟେ ଛୋଟିଆ କାହାଣୀ ମାଧ୍ୟମରେ ବୁଝାଇ ଦେଉଛି ବ୍ରହ୍ମ କେମିତିକା। ଦିନକର କଥା, ବେଦପତି ବ୍ରହ୍ମା, ଚତୁରାନନ ବ୍ରହ୍ମା, ପଦ୍ମଜନୀ ବ୍ରହ୍ମା, ଇଏ ବ୍ରହ୍ମା ବସିକିରି ବେଦ ପାଠ କରୁଥିଲେ। ତାଙ୍କର ଚାରିମୁଖ, ଚାରିମୁଖରେ ବେଦ ପାଠ କରୁଥିଲେ ବ୍ରହ୍ମା। ଆଉ ଏ ବ୍ରହ୍ମାଙ୍କର ବେଦ ପାଠ ଶୁଣି ପଞ୍ଚାନନ ଭଗବାନ ହେଉଛନ୍ତି ଶଙ୍କର, ଭୂତଭାବନ ଶଙ୍କର, ଶିବ ଠାକୁର। ଇଏ ବି ପାଞ୍ଚ ମୁଖରେ ବେଦ ପଢ଼ିଲେ, ଜଣେ ଚାରିମୁଖରେ ଜଣେ ପାଞ୍ଚ ମୁଖରେ। ପାଞ୍ଚ ମୁଖରେ ବେଦ ପଢ଼ିଲା ବେଳେ ହୁଏତ ବ୍ରହ୍ମାଙ୍କର ଚତୁର୍ମୁଖର ବେଦ ଟିକେ ମଳିନତା ପଡ଼ିଗଲା। ବ୍ରହ୍ମା ଚିନ୍ତା କଲେ, କହିଲେ ଯଦି ଆଉ ଗୋଟେ ମୁଣ୍ଡ ମୋର ଥାଆନ୍ତା, ଆଉ ଗୋଟେ ମୁଣ୍ଡ ମୋର ଥିଲେ ବି ମୁଁ ସେଇଭଳି ଭାବରେ ବେଦ ପାଠ କରିପାରିଥାନ୍ତି, ସେଇଭଳି ଉଚ୍ଚାରଣ କରିଥାନ୍ତି। ତେଣୁ ଏଇଆ ଚିନ୍ତା କରି ବ୍ରହ୍ମା ଗୋଟେ ପଞ୍ଚମ ମୁଣ୍ଡରେ ବେଦ ପାଠ କରିବାକୁ ଲାଗିଲେ। ଆଉ ଭଗବାନ ଶଙ୍କର ଟିକେ କୋପାନଳ, ଟିକେ ରାଗିକିରି ସେ ମୁଣ୍ଡ ଟିକେ ଛିଣ୍ଡେଇଦେଲେ। ସେ ଯାହା ବି ହଉ, ବ୍ରହ୍ମାଙ୍କର ମୁଣ୍ଡ ଯେତେବେଳେ ଛିଣ୍ଡିଗଲା, ବ୍ରହ୍ମାଙ୍କର ମନରେ ବି କ୍ରୋଧ ଆସିଲା। ମଣିଷ ଜୀବନରେ କ୍ରୋଧ ହେଉଛି ପରମ ଶତ୍ରୁ। କେବେ ବି ହେ ଦିବ୍ୟ ଆତ୍ମନ ଯେତିକି ସଂଖ୍ୟାରେ ଆପଣମାନେ ହୁଏତ ଆମ ବିଶ୍ୱାସର ଡୋରି ସହିତ ବାନ୍ଧି ହେଇଛନ୍ତି, ଜୀବନରେ କେବେ ବି କ୍ରୋଧ ଆସିବାକୁ ଦେବେନି। କ୍ରୋଧଟା ସବୁବେଳେ ଅମଙ୍ଗଳକାରୀ। ଦେଖନ୍ତୁ, ଦୁଇ ଜଣ ଦେବତା, ଜଣେ ବ୍ରହ୍ମା ଜଣେ ଶଙ୍କର, ସମସ୍ତେ ଜ୍ଞାନୀ, ସମସ୍ତଙ୍କ ପାଖରେ ଜ୍ଞାନର ଅପରିମାଣତା ରହିଛି ଏବଂ ଜ୍ଞାନକୁ ଅନେକ ପରିମାଣରେ ସେମାନେ ଚିହ୍ନିଛନ୍ତି, ଜାଣିଛନ୍ତି, ଅସୀମ ଜ୍ଞାନର ଅଧିକାରୀ। ତଥାପି ସେଦିନ କ୍ରୋଧବଶରେ ବ୍ରହ୍ମାଙ୍କର ଗୋଟାଏ ଶକ୍ତି, ଶଙ୍କରଙ୍କର ଗୋଟାଏ ଶକ୍ତି, ଦୁଇଟା ଶକ୍ତି ଭିତରେ ଲଢ଼େଇ ଲାଗିଲା। କାହିଁକି ନା ଗୋଟାଏ ମୁଣ୍ଡ ଛିଣ୍ଡେଇ ଦେଇଛନ୍ତି ବ୍ରହ୍ମାଙ୍କର ଶଙ୍କର, ଆଉ ଦୁଇଟା ଶକ୍ତି ଭିତରେ ଏମିତି ଘମାଘୋଟ ଲଢ଼େଇ ଲାଗିଲା, ଦେଖିବାର କଥା, ଦେଖିବାର ଲଢ଼େଇ।
ଆଉ ଇଏ ଲଢ଼େଇରେ କୌଣସି ମୀମାଂସାରେ ଏମାନେ ପହଞ୍ଚିଲେନି। କାହିଁକିନା ଦୁଇ ଜଣଙ୍କ ଭିତରେ ଯଦି ଲଢ଼େଇ ଲାଗେ ହୁଏତ ଜଣେ ଜିତିବ ଜଣେ ହାରିବ, କିନ୍ତୁ ଏ ହାର ଜିତ୍ ତାଙ୍କ ପାଖରେ ଆଉ ନଥିଲା। ଏ ଯେଉଁ ଲଢ଼େଇ ଲାଗିଲା ଏ ଲଢ଼େଇରେ ମ୍ୟାଚ୍ ସବୁବେଳେ ଖାଲି ଡ୍ର ହେବାକୁ ଲାଗିଲା, ଅମୀମାଂସିତ ହେବାକୁ ଲାଗିଲା। କେତେବେଳେ ମୀମାଂସାରେ ପହଞ୍ଚିଲେନି, ଇଏ ଯେତିକି ବଳୁଆ ସେ ସେତିକି ବଳୁଆ, ଏଇଭଳି ଭାବରେ ଯୁଦ୍ଧ ଲାଗିଲା। ଅନେକ ଦିନ ଯୁଦ୍ଧ ପରେ ଦିନେ ପ୍ରଭୁ ଯେଉଁ ବ୍ରହ୍ମବେତା ପୁରୁଷଙ୍କର ନାଁ ନେଇଥିଲେ ନାରାୟଣ ଭଗବାନ ଭଗବାନ ବିଷ୍ଣୁ ଆସିକିରି ଆ ଭିତରେ ମଧ୍ୟସ୍ଥତା କଲେ, କହିଲେ ଶୁଣ ଶୁଣ ଏ ଯୁଦ୍ଧ ବନ୍ଦ କର, ଯୁଦ୍ଧ ବନ୍ଦ କର। ଯୁଦ୍ଧ ବନ୍ଦ ହେଲା। ବନ୍ଦ ହେଲା ପରେ କ'ଣ ଘଟିଲା? ଭଗବାନ ନାରାୟଣ ଏ ଦୁଇଟା ଶକ୍ତିକି ଦୁଇଟି ଜାଗାରେ ବାଣ୍ଟିଦେଲେ, ଦୁଇଟି ଜାଗାରେ ବଣ୍ଟା ହୋଇଗଲେ ଶକ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ ତ୍ରେତା ଯୁଗ ଆସିଲା। ତ୍ରେତା ଯୁଗରେ କ'ଣ ହେଲା ନା, ଏଇ ଯେଉଁ ଯୋଡ଼ାଏ ଶକ୍ତି ପରସ୍ପର ଭିତରେ ଯୁଦ୍ଧ ଲାଗିଥିଲେ, ଅମୀମାଂସିତ ଯୁଦ୍ଧ ଚାଲିଥିଲା, ଗୋଟାଏ ଶକ୍ତି ରୁଦ୍ର ତେଜରୁ ଆସିଥିଲା ବା ଶିବଙ୍କ ତେଜରୁ ଆସିଥିଲା, ଆଉ ଗୋଟେ ଶକ୍ତି ଆସିଥିଲା କେଉଁଠୁ ନା ବ୍ରହ୍ମ ତେଜରୁ ବା ବ୍ରହ୍ମାଙ୍କ ପାଖରୁ ଆସିଥିଲା। କିନ୍ତୁ ଲକ୍ଷ୍ୟ କରନ୍ତୁ, ମୁଁ ଆପଣଙ୍କୁ ବୁଝାଇବାକୁ ଚେଷ୍ଟା କରୁଛି ବ୍ରହ୍ମ, ସେ ଯେଉଁ ବ୍ରହ୍ମ, ସେ ବ୍ରହ୍ମ ହେଉଛି ସବୁବେଳେ ଏକ, ତା'ର ଦ୍ୱିତୀୟ ଆକାର ନାହିଁ, ଦ୍ୱିତୀୟ ପ୍ରକାର ନାହିଁ, ସଦାସର୍ବଦା ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ଗୋଟିଏ ହେଉଛନ୍ତି ବ୍ରହ୍ମ ପୁରୁଷ। ଆଉ ସେଇ ବ୍ରହ୍ମ ପୁରୁଷଙ୍କ ପାଖରୁ, ସେଇ ବ୍ରହ୍ମ ତେଜରୁ ସବୁକିଛି ସୃଷ୍ଟି ହୋଇଛି। ଆଜି ବି ସଂସାରରେ ଯେଉଁ ଜାତିଭେଦ ପାଇଁ ଲଢ଼େଇ ଚାଲୁଛି, ତା'ର ବି କୌଣସି ସ୍ଥିରତା ନାହିଁ, ତା'ର ବି କୌଣସି କାରଣ ନାହିଁ। କାହିଁକିନା ପ୍ରଥମେ ବେଦ ଥିଲା ଗୋଟିଏ ଅକ୍ଷର ସମ୍ଭୂତ, କେବଳ ଓଂ କହିଲେ ବେଦକୁ ବୁଝାଉଥିଲା, ପ୍ରଣବକୁ, ଓଂ ହେଉଛି ବେଦର ପ୍ରଣବ। ଆଉ ଭଗବାନ ଥିଲେ ଏକୁଟିଆ ନାରାୟଣ, ଆଉ ତା ଛଡ଼ା ଦ୍ୱିତୀୟ କେହି ନଥିଲେ। ପୁଣି ଅଗ୍ନି ମଧ୍ୟ ଏକ ଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ କ୍ରମର ବିଭାଗ ହେଲା, ପୁରାଣ ଆସିଲା, ଆମକୁ ସରଳ ତରଳ କରି ବୁଝାଇବା ପାଇଁ ଆମେ ଠାକୁରଙ୍କର ଭିନ୍ନ ଭିନ୍ନ ରୂପର ପରିକଳ୍ପନା କଲୁ, କିନ୍ତୁ ପ୍ରକୃତରେ ବ୍ରହ୍ମପୁରୁଷ ସଦାବେଳେ ଏକ। ସେହି କଥାକୁ ବୁଝାଇବା ପାଇଁ ମୁଁ ଆପଣଙ୍କୁ କାହାଣୀର ଅବତାରଣା କରିଥିଲି। ଦୁଇଟା ତେଜ ବା ଦୁଇଟା ଶକ୍ତି ଭିତରେ ଲଢ଼େଇ ଲାଗିଥିଲା, ଗୋଟିଏ ବ୍ରହ୍ମ ତେଜରୁ ଆସିଥିଲା, ଗୋଟିଏ ରୁଦ୍ର ତେଜରୁ ଆସିଥିଲା। ତେଣୁ ବ୍ରହ୍ମ ତେଜ ଆଉ ରୁଦ୍ର ତେଜ ଭିତରେ ଯେଉଁ ଲଢ଼େଇ ଲାଗିଲା, ସେ ଲଢ଼େଇରେ କୌଣସି ମୀମାଂସା ହେଲାନି। ପ୍ରଭୁ ତାକୁ ଦୁଇଟା ସତ୍ତ୍ୱରେ ବା ଦୁଇଟା ଶକ୍ତିରେ ବାଣ୍ଟିଦେଲେ। ବାଣ୍ଟିଦେଲା ପରେ ଯେତେବେଳେ ଯୁଗ ଯେତେବେଳେ ତ୍ରେତା ଯୁଗ ବା ତ୍ରେତୟା ଯୁଗ ଆସିଲା, ସେ ତ୍ରେତୟା ଯୁଗରେ ଗୋଟାଏ ଶକ୍ତି ହେଲା ବାଳି, ଗୋଟାଏ ଶକ୍ତି ହେଲା ସୁଗ୍ରୀବ, ଇଏ ବି ପରସ୍ପର ଲଢ଼ାଲଢ଼ି ହେଲେ, ଇଏ ବି ପରସ୍ପର ଲଢ଼ାଲଢ଼ି ହେଲେ। ଆଉ ଲଢ଼ାଲଢ଼ି ହେଲାବେଳେ ଏମାନେ ସେମିତି ବାଡ଼ିଆ ପିଟା ହୁଅନ୍ତି, କିନ୍ତୁ ଅମୀମାଂସିତ ଯୁଦ୍ଧ, ଅମୀମାଂସିତ ଯୁଦ୍ଧ। କିଏ କହେ ବାଳି ଜିତେ ସୁଗ୍ରୀବ ହାରେ, ଆଉ କିଏ କହେ, କିଏ କିଏ କହନ୍ତି ନାହିଁ ୟାଙ୍କ ଭିତରେ ଯୁଦ୍ଧଟା ହୁଏ ସତ, କିନ୍ତୁ ମୀମାଂସାରେ ପହଞ୍ଚନ୍ତିନି, ଜିତାପଟ କାହାର କେହି କହନ୍ତିନି। ଯାହା ହଉ, ପ୍ରଭୁ ପୁଣି ଆକୁ ସମାଧାନ କରିବା ପାଇଁ ଗଛ ଆଡ଼ୁଭାଳରେ ଲୁଚି ହୁଏତ ବାଳିକି ବଧ କରିଦେଲେ। ବାଳି ମରିଗଲା ପରେ ଏଇଠୁ ଗୋଟେ ଯୁଦ୍ଧର ଅବସାନ ଘଟିଲା। ପୁଣି କିନ୍ତୁ ସେ ଶକ୍ତି ଦୁଇଟା ଆହୁରି ଦ୍ୱାପରରେ ବି ଆସିଲେ। ଦ୍ୱାପରରେ ଜଣେ ହେଲା କର୍ଣ୍ଣ, ଜଣେ ହେଲା ଅର୍ଜୁନ। ଏଇ ଦୁଇଟା ଶକ୍ତି ଭିତରେ ପୁଣି ଲଢ଼େଇ ଲାଗିଲା, ଆଉ ସିଏ ମଧ୍ୟ ଗୋଟେ ଅମୀମାଂସିତ ଲଢ଼େଇ। ଆଉ ସେଇ ଅମୀମାଂସିତ ଲଢ଼େଇ ଭିତରେ ହୁଏତ କର୍ଣ୍ଣର ମୃତ୍ୟୁ ହେଲା, ଅର୍ଜୁନ ଯୁଦ୍ଧ ବିଜୟୀ ବୋଲି ଘୋଷଣା କରାଗଲା। କିନ୍ତୁ କଥା ହେଉଛି ଏଇଆ, ଏଇ ଯେଉଁ ବ୍ରହ୍ମ ଏ ଗୋଟିଏ ଶକ୍ତିରୁ ବାହାରିଥିଲା, ଗୋଟିଏ ଶକ୍ତିରୁ ଏମାନେ ବାହାରିଥିଲେ, ଆଉ ସେ ଗୋଟିଏ ଶକ୍ତି ଭିତରେ ୟାଙ୍କ ଭିତରେ ଯେତେଥର ଆନ୍ଦୋଳନ ହୋଇଛି, ଯେତେଥର ଏକୁ ଯୁଦ୍ଧ କରାହୋଇଛି, ସବୁବେଳେ ସମତା ହିଁ ପରିପ୍ରକାଶିତ ହୋଇଛି। କେହି କାହାକୁ ବଳି ଯାଇନି, କେହି କାହାକୁ ଟପି ଯାଇନି। ତେଣୁ କହିବାର ତାତ୍ପର୍ଯ୍ୟ ହେଉଛି ଏଇଆ, ଏଇ ଯେଉଁ ବ୍ରହ୍ମ ଶବ୍ଦ, ଏ ବ୍ରହ୍ମ ଶବ୍ଦ ଏକାକାର ଶବ୍ଦ, ଆଉ ଏ ବ୍ରହ୍ମମୟ ପୁରୁଷ ହେଉଛନ୍ତି ଏକମାତ୍ର ନାରାୟଣ। ତେଣୁ ନାରାୟଣଙ୍କର ପଦରେ ଧ୍ୟାନ ରଖିଲେ ସକଳ ଦେବତା ତୃପ୍ତ ହୋଇପାରିବେ, ଆଉ ସେଇ ନାରାୟଣ ହିଁ ଏକମାତ୍ର ବ୍ରହ୍ମମୟ ପୁରୁଷ ଯିଏ ସକଳ ଜଗତକୁ ସୃଷ୍ଟି କରିଛନ୍ତି। ଆଉ ଜଗନ୍ନାଥ ସେ ବ୍ରହ୍ମ କ୍ଳିବଲିଙ୍ଗ ଶବ୍ଦ ହୋଇଥିବା ହେତୁ ହୁଏତ ନିଜେ ପିନ୍ଧୁଛନ୍ତି କ'ଣ ନା, କେତେବେଳେ ପୁରୁଷ ଲୋକର ବେଶ ନେଉଛନ୍ତି ତ କେତେବେଳେ ସ୍ତ୍ରୀ ଲୋକର ବେଶ ମଧ୍ୟ ନେଉଛନ୍ତି, ଆଉ ସେଇଥିପାଇଁ ନେଉଛନ୍ତି ଯେ ନା ଏ ଶବ୍ଦଟାର ପ୍ରଭାବ ପଡ଼ୁଛି, ଏ ଯେଉଁ ବ୍ରହ୍ମ ଶବ୍ଦର ପ୍ରଭାବ ପଡ଼ୁଛି। ଇଏ ହେଉଛି କ୍ଳିବଲିଙ୍ଗ ଶବ୍ଦ। କ୍ଳିବଲିଙ୍ଗ ଶବ୍ଦ ହୋଇଥିବା ହେତୁ ଏଥିରେ ପୁରୁଷ ଆଉ ନାରୀର ପ୍ରକାର ଭେଦ ପ୍ରତ୍ୟମାନ ହୁଏନି, କିନ୍ତୁ ଆମେ ସଂସାର ଭିତରେ ଏ ବ୍ରହ୍ମକୁ ନେଇକରି ଝଗଡ଼ା ଲାଗୁ। ହେ ଦିବ୍ୟ ଆତ୍ମନ୍,
ଇଏ ବ୍ରହ୍ମ ଏମିତିକା ଛୋଟିଆ ଜିନିଷ ନୁହେଁ। ତେଣୁ ଇଏ ବ୍ରହ୍ମର ଗୁଣକୁ ହୁଏତ ଆମେ ବଖାଣିବାକୁ ଗଲାବେଳେ ଇଏ ଯେଉଁ ସ୍ୱଳ୍ପ ସମୟ ଇଏ ସମୟ ହୁଏତ ୟା ପାଇଁ ଅଭାବ ପଡ଼ିପାରେ, କିନ୍ତୁ ଅନ୍ତତଃ ଏତିକି ବୁଝିବାର କଥା ଇଏ ବ୍ରହ୍ମ ହେଉଛନ୍ତି ଗୋଟିଏ ଏକାକ୍ଷର ବା ଏକ ଶବ୍ଦଯୁକ୍ତ ଜିନିଷ ଯେଉଁଥିରୁ ସକଳ ପ୍ରକାର ଜିନିଷର ସୃଷ୍ଟି ହୋଇଛନ୍ତି, ଆଉ ସେ ସକଳ ସୃଷ୍ଟି ଏ ବ୍ରହ୍ମ ପାଖରେ ଶରଣାପନ୍ନ ହୋଇଛନ୍ତି, ଆଉ ଏ ବ୍ରହ୍ମରୁ ସବୁକିଛି ଉତ୍ପତ୍ତି ହୋଇଛି। ତେଣୁ ବ୍ରହ୍ମରୁ ପ୍ରଥମେ ହିଁ ଓଙ୍କାର ଶବ୍ଦ ଶୁଭିଛି, ଆଉ ସେ ଓଙ୍କାର ଶବ୍ଦ ପ୍ରଥମ ପ୍ରଣବ ଶବ୍ଦ, ପ୍ରଥମ ବେଦମନ୍ତ୍ର। ତେଣୁ ସେ ପ୍ରଥମ ବେଦମନ୍ତ୍ର, ସେ ପ୍ରଥମ ଓଙ୍କାର ଶବ୍ଦ ଭିତରେ ଆମେ ଏଇ ବ୍ରହ୍ମସତ୍ତାକୁ ଚିହ୍ନିଛେ, ଆଉ ଏଇ ବ୍ରହ୍ମସତ୍ତା ଆମର ଉତ୍କଳୀୟ ପରମ୍ପରାର ଆରାଧ୍ୟ ଦେବତା ଜଗତରନାଥ ଜଗନ୍ନାଥଙ୍କ ପାଖରେ ବ୍ରହ୍ମଲୀନ ହୋଇଛନ୍ତି। ତେଣୁ ସେହି ପୁରୁଷ ହେଉଛନ୍ତି ବ୍ରହ୍ମମୟ ପୁରୁଷ, ସଦା ସର୍ବଦା ତାଙ୍କରି ଚରଣାରବିନ୍ଦ ତଳେ ଭକ୍ତି ରଖନ୍ତୁ, ଶ୍ରଦ୍ଧା ରଖନ୍ତୁ, ବିଶ୍ୱାସ ରଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ସର୍ବମନସ୍କାମନା ପୂର୍ଣ୍ଣ ହେବ, ଆଉ ସେହି ପୂର୍ଣ୍ଣତା ଭିତରେ ସେ ପ୍ରଭୁତ୍ୱକୁ ମଧ୍ୟ ଆପଣ ପ୍ରାପ୍ତି କରିବେ। ତେଣୁ ସେଇଥିପାଇଁ ଆଜି ହୁଏତ ଆପଣମାନଙ୍କୁ ଏଇ ଯେଉଁ ବ୍ରହ୍ମର କଥା ଶୁଣେଇଛି, ଇଏ ବ୍ରହ୍ମକୁ ମନେ ରଖିଥାନ୍ତୁ, ଇଏ ହେଉଛନ୍ତି ସଦାସର୍ବଦା ଏକ, ଏହାର ଦ୍ୱିତୀୟ ଭାଗ କିଛି ନାହିଁ, ବା ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି ବୋଲି ଯାହା କୁହାଯାଇଛି ତାହା ପ୍ରକୃତରେ ଠିକ୍, ଆଉ ସେ ସଠିକ୍ ବାତାବର୍ତ୍ତ ଭିତରେ ଇଏ ପ୍ରଭୁଙ୍କୁ ଚିହ୍ନନ୍ତୁ, ସେ ବ୍ରହ୍ମକୁ ଜାଣନ୍ତୁ, ଆଉ ଇଏ ପ୍ରଭୁର ଚରଣାରବିନ୍ଦ ତଳେ ନିଜ ଜୀବନକୁ ଉତ୍ସର୍ଗୀକୃତ କରି ପ୍ରଭୁ ମନସ୍କ ହେଇ ଜୀବନ ବିତାନ୍ତୁ, ଏହା ହିଁ ଆପଣଙ୍କର ଜୀବନର ଧ୍ୟେୟ ହେଉ। ଆଜି ହୁଏତ ସମୟର ଅଙ୍ଗୀକାରରେ, ସମୟର ଇଙ୍ଗିତରେ ବାଣୀକୁ ବିରାମ ଦେବାର ସମୟ ଆସିଲାଣି। ତେବେ ଏ ସକଳ ଜଗତ ବ୍ରହ୍ମମୟ ହୋଇଥାଉ, ଆଉ ସେଇ ବ୍ରହ୍ମଙ୍କର ଚରଣାରବିନ୍ଦ ତଳେ ଆମର ସମସ୍ତଙ୍କର ମନ ମାନସିକତା ରହୁ ଏବଂ ସମସ୍ତଙ୍କର ମନ ମାନସିକତା ପୂର୍ଣ୍ଣ ହେଉ, ଏହା ହିଁ ଆଜିର ଦିବ୍ୟବାଣୀର ଦିବ୍ୟ ଅଙ୍ଗୀକାର।